ಸಂಗೀಪುಷ್ಟಿವರ್ಧನಂ ಉರುವಾರೂಪಮೀವ ವಂದನ ಮೃತ್ಯೋರ್ಮುಕ್ಷೀರಮಾಮೃತ ମନ୍ତ୍ରଧ୍ୱନି ଓ ହୁଳହୁଳିରେ ଉଛୁଳି ପଡ଼ୁଛି ଅଞ୍ଚଳ। ଅପରେସନ ଥିଏଟରରେ ଚାଲିଛି ବିରଳ ଅପରେସନ, ଯେଉଁଥିପାଇଁ ମନ୍ଦିରରେ ଚାଲିଛି ଦୀପଦାନ ସାଙ୍ଗକୁ ପ୍ରାର୍ଥନା ସଭା। ସମସ୍ତଙ୍କ ନଜର ରହିଛି ଏସ୍ଭି ନିର୍ତ୍ତାର ଉପରେ। ଜନଜାତି ସମ୍ପ୍ରଦାୟର ନାବାଳକ କହ୍ନେଇ ପ୍ରଧାନର ନିର୍ତ୍ତାରରେ ହେଉଛି ବିରଳ ଅପରେସନ। ନ୍ୟୁରୋଫାର୍ବୋମେଟାସିସ୍ ରୋଗରେ ପୀଡ଼ିତ କହ୍ନେଇ ପ୍ରଧାନର ଗୋଡ଼ରେ ଆଜି ହେଉଥିଲା ନିର୍ତ୍ତାରରେ ବିରଳ ଅସ୍ତ୍ରୋପଚାର। ପୀଡ଼ିତ ନାବାଳକ କହ୍ନେଇ ନିର୍ତ୍ତାର ଆସିଲା ଦିନଠାରୁ ନିର୍ତ୍ତାର ନିର୍ଦ୍ଦେଶକ ଡାକ୍ତର ଶକ୍ତିପ୍ରସାଦ ଦାସଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ କହ୍ନେଇର ଚିକିତ୍ସା କରୁଥିଲେ। ଆଜି ହେଉଛି କହ୍ନେଇର ବିରଳ ଅସ୍ତ୍ରୋପଚାର। ଶରୀରରୁ ବାଦ ପଡ଼ିବ 45 କିଲୋ ଓଜନର ବୋଝ। ଆଜିର ସଫଳତା ନିର୍ତ୍ତାର ଇତିହାସରେ ଯୋଡ଼ିଛି ଆଉ ଏକ ନୂତନ ଫର୍ଦ୍ଦ। ମୁଁ ବହୁତ ଖୁସି ଯେ ଏତେ ବଡ଼ ଗୋଟେ ମେଜର ସର୍ଜରୀ ଆମେ ଏଠି କରିପାରିଲୁ। ଗ୍ରାମାଞ୍ଚଳ ହସ୍ପିଟାଲ ହେଲେ ବି ଆମର ଭାଇମାନେ, ଆମର ଯେଉଁ ଡକ୍ଟର୍ସ ଆନାସ୍ଥେସିଷ୍ଟ, ଆମର ସର୍ଜନ ଗ୍ରୁପ୍ ସମସ୍ତେ ସୋମବାରଠୁ ଆସିଲା ପରଠାରୁ ସମସ୍ତେ ସେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଚିନ୍ମୟବାବୁ ଯିଏ ପ୍ରଥମେ ଏଠି ପହଞ୍ଚେଇଲେ, ଆଇଡେଣ୍ଟିଫାଏ କଲେ, ସେଇଦିନଟା ଆମେ ଦେଖିଲା ପରେ ସେ ମୋତେ ଫୋନ୍ କରିଥିଲେ। ମୁଁ କହିଲି ଆପଣ ଆଣନ୍ତୁ, ଆମେ ତାକୁ ଦେଖିଲେ ନିଶ୍ଚିତ ଯାହା ଦରକାର ପଡ଼ିବ କରିବୁ। ଆଉ ସେ ଆଣିଥିଲେ ଆଉ ଆମେ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମେ ଡକ୍ଟରଙ୍କୁ ଡାକି ଆମେ ସେଇଦିନ ଡିସାଇଡ଼ କରୁଥିଲା ଯେମିତି ହେଲେ ଆମେ ଏ କାର୍ଯ୍ୟଟି କରିବୁ। ସେଥିପାଇଁକା ଆମର ଭାଇମାନେ ଆଉ ଶେଷରେ ଆବଶ୍ୟକ ପଡ଼ିଲା ଯେ ଆମ ସାଙ୍ଗରେ ଡକ୍ଟର ପ୍ଲାଷ୍ଟିକ୍ ସୁଧର ହେଲେ ଭଲ ହୁଅନ୍ତା। ଆଉ ଭାଇ ବି ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଫୋନ୍ କଲୁ ସେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ, ସେଟା ବଡ଼ ଖୁସିର ବିଷୟ। ଆଉ ଯେତେବେଳେ ସେ ରିକ୍ୱେଷ୍ଟ କଲେ, ରିକ୍ୱେଷ୍ଟ ଦେଲେ ଯେ ଆପଣ ଆସିକି ଟିକେ ଆମକୁ ସାହାଯ୍ୟ କରିବେ, ଆମେ ମଧ୍ୟ ନିଜକୁ ବର୍ତ୍ତମାନ ମୁଁ ନିଜକୁ ଗୌରବ ମନେ କରୁଛି ଯେ ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ ଏ ଅପରେସନରେ ସାହାଯ୍ୟ କରିପାରିଲି। ଏଇଟା ଡିଫିକଲ୍ଟ ଅପରେସନ ଥିଲା, କିନ୍ତୁ ଆମର ପ୍ଲାନିଂ ଏବଂ ସେମାନଙ୍କର ପ୍ଲାନିଂ ଯେଉଁ ପ୍ରକାର ଥିଲା, ଏଇଟା ଅତି ଚତୁରତାର ସହିତ ଆମେ ଖୁବ୍ ଭଲ ଭାବରେ ତାକୁ ସମ୍ପୂର୍ଣ୍ଣ କରିଦେଇଛୁ ଏବଂ ତାର ଓଜନ ପାଖାପାଖି 18-20 କେଜି ହେବ। ଆଉ ସେଇଟା ପେସେଣ୍ଟଟାକୁ ବହୁତ ଅସୁବିଧାରେ ପକାଉଥିଲା, ସେ ନିଜେ ଚାଲିପାରୁନଥିଲା। ଆମେ ଆଶା କରୁଛୁ ଏଇଟା ବାହାରିଗଲା ପରେ ସେ ନିଶ୍ଚିତ ଭାବରେ ତାର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ବେଟର ହୋଇଯିବ।